ମାଡ଼ ଖାଇ ତ ସର୍ଟ ହଉଛି ବୋଧେ ଆଉ ବର ଆଇଲେ କଣ କହିବ ଦେଖିଲେ ଆମେ ଏଠି ଝଗଡ଼ା ଲାଗୁଥିଲୁ ଏଇଟା ଆପଣ ଭାବୁଛନ୍ତି ସତରେ ଏଇଟା ସାର ଏମିତି ଲାଗିବ ଆଉ ଗୋଟେ ପାଗଳ ଭିତରେ ଇଆର ବସି କ'ଣ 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 କରୁଛି ହଁ ଆମେ ଦେଖୁଥିଲୁ ଆଜି ଝଗଡ଼ା ଲାଗି ଝଗଡ଼ା ଲାଗିଥିଲେ ପୁଣି ଟିକେ ମରିଯା ମରିଗଲା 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 ମରିଯା ମରିଯା ମରିଗଲା ଭଲ ହେଇଛି ଖୁସି ଆଉ।